ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଆନୁକୂଲ୍ୟରେ ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମ ଓଡ଼ିଶା ଶିକ୍ଷା ସଂଯୋଗକୁ ମୋର ପ୍ରିୟ ସମସ୍ତ ଶିକ୍ଷାର୍ଥୀମାନଙ୍କୁ ସ୍ୱାଗତ। ମୁଁ ନୂଆପଡ଼ା ଜିଲ୍ଲା ନୂଆପଡ଼ା ବ୍ଲକର ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ମାଗୁରପାଣିର ବିଜ୍ଞାନ ଶିକ୍ଷକ ପ୍ରଦୀପ୍ତ କୁମାର ରଥ ତୁମ୍ଭମାନଙ୍କ ପାଇଁ ମୋର ଏହି ଛୋଟ ସହଯୋଗର ସୁଯୋଗ ପାଇ ଅତ୍ୟନ୍ତ ଧନ୍ୟ ମନେ କରୁଛି। ପିଲାମାନେ, ଆମେ ଆଗରୁ ଜାଣିଛେ ଜଳ ହିଁ ଜୀବନ। ଜଳ ବିନା ଆମେ କୌଣସି ଜୀବଜଗତ ତିଷ୍ଠି ପାରିବ ନାହିଁ। ତେଣୁ ଜଳର ଯତ୍ନ ନେବା, ଜଳ ଅପଚୟରୁ ରକ୍ଷା କରିବା, ଜଳକୁ ପ୍ରଦୂଷଣ ମୁକ୍ତ ରଖିବା ଇତ୍ୟାଦି ଆମର ପ୍ରଧାନ କର୍ତ୍ତବ୍ୟ। କିନ୍ତୁ ସାମ୍ପ୍ରତିକ ପରିସ୍ଥିତିରେ ଦେଖାଯାଉଛି ଯେ ଦିନକୁ ଦିନ ଆମର ବ୍ୟବହାର ଯୋଗ୍ୟ ଜଳ ପରିମାଣ ହ୍ରାସ ପାଉଛି, ଜଳ ପ୍ରଦୂଷଣ ବଢ଼ି ବଢ଼ି ଚାଲିଛି, ଭୂତଳର ଜଳସ୍ତର ମଧ୍ୟ ହ୍ରାସ ପାଇବାରେ ଲାଗିଛି। ଜଳର ଅଭାବ କାରଣରୁ ଆମର ଚାଷବାସ ବହୁ ମାତ୍ରାରେ ପ୍ରଭାବିତ ହେଉଛି। ଜଳଜୀବମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଏହାର ସମାଧାନ ଜନସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଆମର ପ୍ରତିବର୍ଷ ମାର୍ଚ୍ଚ 22 ତାରିଖକୁ ଜଳ ଦିବସ ବା ବିଶ୍ୱ ଜଳ ଦିବସ ରୂପେ ପାଳନ କରାଯାଇଥାଏ। ଏଥିରେ ବିଭିନ୍ନ ବିଦ୍ୟାଳୟ ମହାବିଦ୍ୟାଳୟର ଶିକ୍ଷାର୍ଥୀମାନଙ୍କ ଦ୍ୱାରା ସ୍ଲୋଗାନ, ସଚେତନତା ଶୋଭାଯାତ୍ରା, ପଥପ୍ରାନ୍ତ ନାଟକ, ଜଳ ଅପଚୟ ଓ ଜଳ ପ୍ରଦୂଷଣରୁ ରକ୍ଷା ସମ୍ବନ୍ଧୀୟ ବିଭିନ୍ନ ପ୍ରତିଯୋଗିତା କରାଯାଇଥାଏ। ଜଳ ସଙ୍କଟ ଖାଲି ଆମର ନୁହେଁ, ସମଗ୍ର ବିଶ୍ୱସ୍ତରରେ ଗୋଟିଏ ସଙ୍କଟ ହୋଇଥିବାରୁ ଆମର ମିଳିତ ଜାତିସଂଘ ଜଣେ ବ୍ୟକ୍ତି ପାଇଁ ଜଳର ଦୈନିକ ପରିମାଣ ସ୍ଥିର କରିଛନ୍ତି। ଜାତିସଂଘର ସୂଚନା ଅନୁଯାୟୀ ଜଣେ ବ୍ୟକ୍ତି ତା'ର ସମସ୍ତ ବ୍ୟବହାର ପାଇଁ ଦୈନିକ 50 ଲିଟରରୁ ଅଧିକ ବ୍ୟବହାର କରିପାରିବେ ନାହିଁ। ପୃଥିବୀ ପୃଷ୍ଠରେ ଆମେ ଜାଣିଛେ ମୋଟ ପୃଷ୍ଠର 71% ଜଳଭାଗ। ସେଥିପାଇଁ ପୃଥିବୀକୁ ଜଳ ଗ୍ରହ ମଧ୍ୟ କୁହାଯାଇଥାଏ। ଅତ୍ୟଧିକ ଜଳର ଉପସ୍ଥିତି କାରଣରୁ ମହାକାଶରୁ ଦେଖିଲେ ଏହା ନୀଳବର୍ଣ୍ଣ ଦେଖାଯାଏ। ତେଣୁ ପୃଥିବୀକୁ କେହି କେହି ନୀଳଗ୍ରହ ମଧ୍ୟ କହିଥାନ୍ତି। ପୃଥିବୀରେ ଏତେ ପରିମାଣର ଜଳ ଥାଇ ମଧ୍ୟ ଜଳ ସଙ୍କଟର ସମ୍ମୁଖୀନ ହେବାର କାରଣ କ'ଣ? ଏହା ସ୍ୱତଃ ମନକୁ ପ୍ରଶ୍ନ ଆସେ। ପ୍ରକୃତ ପୃଥିବୀର ପର୍ଯ୍ୟାପ୍ତ ଜଳ ଥିଲେ ମଧ୍ୟ ଏହାର ଅଧିକାଂଶ ଅଂଶ ସମୁଦ୍ରରେ ଲୁଣି ଜଳ ଆକାରରେ କିମ୍ବା ମେରୁ ଅଞ୍ଚଳରେ ବରଫ ଆକାରରେ ରହିଥାଏ, ଯାହା ଆମର ବ୍ୟବହାର ଉପଯୋଗୀ ନୁହେଁ। ପୃଥିବୀର ମୋଟ ଜଳ ପରିମାଣ 140 କୋଟି ଘନ କିଲୋମିଟର। ଏହାର 97.5% ସମୁଦ୍ରରେ ଲୁଣି ଜଳ ଆକାରରେ ରହିଛି। ଅବଶିଷ୍ଟ 2.5% ମଧୁର ଜଳର ଅଧିକାଂଶ ମେରୁ ଅଞ୍ଚଳରେ ବରଫ ଆକାରରେ ରହିଥାଏ। ଗୋଟିଏ ହିସାବରୁ ଜଣାପଡ଼ିଛି, ପୃଥିବୀର ମୋଟ ଜଳ ସମ୍ପଦକୁ ଯଦି ଗୋଟିଏ ବାଲ୍ଟି କିମ୍ବା 20 ଲିଟର ଧରାଯାଏ, ସେଥିରୁ ବ୍ୟବହାର ଉପଯୋଗୀ ମାତ୍ର ଅଧା ଚାମଚ ହେବ। ଏହିସବୁ ସମସ୍ୟାର ସମାଧାନ ପାଇଁ 2003 ମସିହାକୁ ବିଶ୍ୱ ଜଳବର୍ଷ ଏବଂ 2005ରୁ 2015 ଦଶନ୍ଧିକୁ ବିଶ୍ୱ ଜଳ ଦଶନ୍ଧି ରୂପେ ପାଳନ କରାଯାଇଥିଲା। ଆମର କର୍ତ୍ତବ୍ୟ ଆମର
ପାଖ ପଡ଼ୋଶୀ ପରିବାରରୁ ଆରମ୍ଭ କରି ଯଥା ସମ୍ଭବ ଜଳ ଅପଚୟରୁ ରକ୍ଷା ପାଇଁ ସଚେତନତା ସୃଷ୍ଟି କରିବା। ଏ ବିଷୟରେ ଆମେ ପରକାଳାଂଶରେ ବିଶଦ ଭାବରେ ଆଲୋଚନା କରିବା। ଆଜି ମନଧ୍ୟାନର ସହିତ ଶୁଣିଥିବାରୁ ତୁମମାନଙ୍କୁ ଧନ୍ୟବାଦ।